ମଣିଷ ସିନା ଏସିରେ ଫ୍ୟାନ୍ ରହିଯିବ କିନ୍ତୁ ପଶୁ ପକ୍ଷୀକୁ ମାନେ କେମିତି ରହିବେ? ସେ କେମିତି ତାଙ୍କ ଜଙ୍ଗଲ ତ ପୋଡ଼ିଗଲା, ସେ କେଉଁଠି ଯାଇକି ରହିବେ? ମୁଁ ଆଉ ଗୋଟେ ଭିଡ଼ିଓ କ'ଣ ସ୍ୱାଗତ କରୁଛି। ବହୁତ ଦିନ ପରେ ମୁଁ ଭିଡ଼ିଓ ବନେଇଲି। ଚାଲନ୍ତୁ ମୁଁ ଦେଖିଦେବି ଯେଉଁ 2 ଦିନ ତଳେ ଯେଉଁ ନିଆଁ ଲାଗିଥିଲା ଆପଣଙ୍କୁ ମୁଁ ଜଙ୍ଗଲ ଭିତରଟା ଦେଖିଦେବି କେମିତି ଦିଶୁଛି। ଆଉ ବର୍ତ୍ତମାନ ଖରା ଝାରସୁଗୁଡ଼ାରେ ବହୁତ ଜୋରରେ ଖରା ହେଉଛି। ଦେଖନ୍ତୁ ବର୍ତ୍ତମାନ ମୁଁ ଉପରୁ ଚଢ଼ିକି ଆସିଲି। ଏବେ 2 ଦିନ ତଳେ ଯେଉଁ ନିଆଁ ଲାଗିଥିଲା ଦେଖନ୍ତୁ ଜଙ୍ଗଲ ଭିତରଟା, ଦେଖନ୍ତୁ ଜଙ୍ଗଲଟା କେମିତି ଜଳିଛି। ଦେଖିଲେ ଏତେ ଜୋରେ ଖରା ହେଉଛି ଏଠି, ଦେଖନ୍ତୁ ଜଳିଛି କେମିତି। ମୁଁ ଆପଣଙ୍କୁ ଦେଖିବାକୁ ଝାରସୁଗୁଡ଼ା ବର୍ତ୍ତମାନ କେତେ ଟେମ୍ପରେଚର ଅଛି ଦେଖନ୍ତୁ, କେତେ ଖରା ହେଉଛି। ମୋ ଟେମ୍ପରେଚର ଆପଣ ସ୍କ୍ରିନଶଟ୍ ମାରିକି, ବହୁତ ଜୋର ଖରା ହେଉଛି। ମୁଁ ଉପରକୁ ଚଢ଼ିକି ଆସିଛି। ମୁଁ ତଳେ ଦେଖିଥିଲି, ବର୍ତ୍ତମାନ ମୁଁ ସେ ଉପରେ ଆପଣଙ୍କୁ କ୍ଲିୟର ଦେଖିଦେବି ଜଳିଥିଲା। ବର୍ତ୍ତମାନ ଦେଖନ୍ତୁ କେମିତି ଜଳିକି ଜଙ୍ଗଲ ଦେଖିଲେ। କିଏ ଲଗେଇଥିଲା ନା ମନକୁ ଜଳିଥିଲା ଜଙ୍ଗଲଟା? ଫାୟାର ବାଲା ଆସିଥିଲେ ଆଉ ଲିଭାଲିଭି କରିକି ଗଲେ। ଆଉ ଆପଣ ମୁଁ ତ ଭିଡ଼ିଓ ଛାଡ଼ି ଦେଇଛି, ଆପଣ ଦେଖିପାରିବେ। ଗୋଟେ ହେଲେ ଗଛରେ ପତ୍ର ନାହିଁ, ସବୁ ଜଳିଯାଇଛି। ମାନେ ସେ ପଶୁ ପକ୍ଷୀ କେମିତି ରହିବେ? ଏତେ ଜୋର ଖରା ହେଉଛି, ଆମେମାନେ ରହିପାରୁନୁ। ମଣିଷ ସିନା ଏସିରେ ଫ୍ୟାନ୍ ରହିଯିବ କିନ୍ତୁ ପଶୁ ପକ୍ଷୀକୁ ମାନେ କେମିତି ରହିବେ? ସେ କେମିତି ତାଙ୍କ ଜଙ୍ଗଲ ତ ପୋଡ଼ିଗଲା, ସେ କେଉଁଠି ଯାଇକି ରହିବେ? ଆଉ ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ମୁଁ ଏଠି ଆଡ଼୍ କରିଦେଉଛି। ଏଥିରେ ଏଇଟା ଭିଡ଼ିଓ କରିଥିଲି। ଦେଖନ୍ତୁ ସେମାନେ ଖରାକୁ ସହି ନପାରି କେମିତି ପାଣି ପିଉଛନ୍ତି, କେମିତି ଗାଧଉଛନ୍ତି, ସେମାନେ ଛଟପଟ ହେଇ ଆସୁଛନ୍ତି। ମୁଁ ଗୋଟେ ଭିଡ଼ିଓ କରିଥିଲି, ମୁଁ ଏଥିରେ ଆଡ଼୍ କରିଦେଇଛି।